ବଉଛି ବର୍ଷାଟା ତ ହଉଛି ଆଉ କଣ କରିବା। ଭିଡ଼ିଓଟା ଅନ୍ କରୁଛୁ? ହଁ ଭିଡ଼ିଓଟା ଭାଇ ଦେଖା ହେଲା ତମେ ବହୁତ ଦିନ ପରେ ଭିଡ଼ିଓଟା ହେଲା। ଆଉ କ'ଣ କରୁଛ? ଆଉ କ'ଣ ଭାଇ ପାଗଟା ଭଲ ହେଇଛି। ବର୍ଷା ପାଗଟା କାହାକୁ ଖରାପ ଲାଗେ କି? ନା କିଛି ଲୋକ ଅଛନ୍ତି ଖରାପ ଲାଗେ ଯେ ମତେ କିନ୍ତୁ ବଢ଼ିଆ ଲାଗେ। କିଛି ଲୋକ ନୁହଁ କାଳକୁ ଯଦି ଖରାପ ଲାଗୁଥିବ ସେଇ ସିଧା କଥା କହିବୁ। କାଳିଆକୁ ବର୍ଷା ତା କଲର ଫେଡ୍ ହେଇଯିବ। ଆଉ ଆଉ କ'ଣ ବର୍ଷା ବର୍ତ୍ତମାନ ବର୍ଷା ହେଲା ଆମର ଟେନସନ୍। ଆମେ ଯାଇନାହାନ୍ତି ବର୍ତ୍ତମାନ ପହଞ୍ଚି ପାରିଲୁ। ଯିବା ତ କ'ଣ ବର୍ଷାଟା ଟିକେ ଏନ୍ଜୟ କରିବା ଯିବା ଆଉ। ପାଗଟା ପୁଲିଆ ଲାଗୁଛି ଜାଣିପାରୁଛୁ ଆମେ? ପୁଲିଆ ଲାଗୁଛି ଆଉ ବର୍ଷାଟା ଲାଗିବନି। ଦେହଟା ଥଣ୍ଡା ଲାଗୁଛି କାହିଁ କହିପାରିବୁ? କେମିତି ଏଇଟା ଯୋଉ ଦେହଟା ଥଣ୍ଡା କାହିଁ ଲାଗୁଛି? ଲାଗୁନି ତ? ନା ଲାଗୁଛି କାହିଁ ଲାଗୁଛି ନା ବର୍ଷା ହଉଛି ଥଣ୍ଡା ଲାଗୁଛି ଆଉ କ'ଣ? ବର୍ଷା କାହିଁକି ଲାଗୁଛି ସେଇଟା ଗୋଟେ କାରଣ କହିପାରିବୁ? ଇଏ କି ବେକାରିଆ question? ବର୍ଷାଟା ହଉଛି ଥଣ୍ଡା ଲାଗୁଛି। ବର୍ଷା ଶୁଣ ବର୍ଷା ହଉଛି ଥଣ୍ଡା କାହିଁ ଲାଗୁଛି ସେଇଟା ଗୋଟେ କଥା। ଆଉ ମୁଁ ତାହେଲେ କହିପାରିବିନି। ଶୀତ ଦିନ ଆମକୁ କାହିଁ ଥଣ୍ଡା ଲାଗେ? ଶୀତ ଦିନେ ଯୋଉ ଆମର ଶୀତ ଦିନ ଥଣ୍ଡା ଲାଗିବ ସେଇଟା ହଉଛି କ'ଣ ଶୀତ ଦିନ ଥଣ୍ଡା ଲାଗେ। କିନ୍ତୁ ଆଜି ଯୋଉ ହଉଛି ଖରା ଦିନେ ବର୍ଷା ହେଲା କାହିଁ ଥଣ୍ଡା ଲାଗିଲା? ତତେ ଥଣ୍ଡା କୁଲକୁଲ ଲାଗୁଛି ନା? ହଁ ଏଇଟା ଟିପି ଏଇଟା ମୁଁ କହିପାରିବି ଯେ ମୁଁ କାହିଁ ଆଜି କଥା କହିବି। ମୁଁ କହୁଛି ତମେ କୁହ। ମୁଁ କହିବି ତ? ତାହେଲେ ଶୁଣ ବର୍ଷା ପାଗ ହେଲା ଯେତେବେଳେ ପାଣିଟା ପଇଲା ଆମ ଦେହରେ କିନ୍ତୁ ପାଣି ପଡ଼ିଛି ତଥାପି ଆମକୁ ଥଣ୍ଡା ଲାଗୁଛି। ଯୋଉ ପବନଟା ଆଉଛି ସେ ପବନ କ'ଣ ହେଲା ନା ସେ ପାଣିର ଟୋପା ଟୋପା ଅଣୁ ପରମାଣୁକୁ ଭିଟିକିରି ଆଣି ଦେହରେ ବାଡ଼େଇଲା। ମାନେ ଏସି ଭଳିଆ ବାଡ଼େଇଲା ଯେ କୁଲର ଭଳିଆ ବାଡ଼େଇଲା। ଥଣ୍ଡା ପାଣି ଛାଟିଲା। ଯେତେବେଳେ ଛାଟିଲା ଆମ ଶରୀର କ'ଣ ହେଇଛି ନା ଆଗରୁ ଟିକେ ଗରମ ହେଇକିରି ଅଛି। ଭ୍ୟାକ୍ସିନଟା ବି ଦେଇକି ଆଇଲା। ଭ୍ୟାକ୍ସିନ ନେଇକି ଆଇଛ। ଆମ ବଡି ଏନେ ତେଜ ଅଛି ତେଜିଆନ ଅଛି ଗରମ ହେଇକିରି ଅଛି। ତାହେଲେ ଗରମ ହେଇକିରି ଅଛି ଥଣ୍ଡା ପାଣିଟା ବାଜିଲା ଥଣ୍ଡା ପାଣିଟା ଦେଖୁନୁ ନର୍ମାଲ ପାଣି ବି ଆମକୁ ଇଏ ପାଣି ବି ଦେଖୁନୁ ଇଏ ପାଣି ବି ଆମକୁ ଥଣ୍ଡା ଲାଗିବ। ଇଏ ତ ବର୍ଷା ପାଣି ଆକାଶ ଇଏ ତ ଘଣ୍ଟା ତଳେ ଥଣ୍ଡା ଲାଗେ। ଆଉ ଗୋଟେ କଥା କ'ଣ ଜାଣିଛୁ ନା ଉପରୁ ଯୋଉ ପାଣିଟା ଆସୁନି ବର୍ଷା ପାଣିଟା କେମିତି ଥଣ୍ଡା ହଉଛି ଏମିତି ଥଣ୍ଡା ହଉନି। ସେ ଉପରୁ ଯେତେବେଳେ ସେ ଇନ୍ଦ୍ର କ'ଣ କରୁଛନ୍ତି ଇନ୍ଦ୍ରଙ୍କର ଯୋଉ ଡିପାର୍ଟମେଣ୍ଟ ତାକୁ ଷ୍ଟକ୍ କିଏ ରଖିଛୁ କହିଲୁ? ବରୁଣ ଦେବ ତାକୁ ଷ୍ଟକ୍ ରଖନ୍ତି। ଇନ୍ଦ୍ରଙ୍କର କାମ ଖାଲି ଝରେଇବେ। ସେତେବେଳେ ଇନ୍ଦ୍ର କ'ଣ କରନ୍ତି ଥରେ ମାଗିବେ ଖରାଦିନିଆ ବର୍ଷା ଯୋଉ ଇନ୍ଦ୍ର କ'ଣ କରନ୍ତି ଇନ୍ଦ୍ର ବର୍ଷା ଦିନେ ମାଗିବେ ତାକୁ ଷ୍ଟକ୍ ଦେଇନାହାନ୍ତି ବରୁଣ। ଖରାଦିନେ ଇନ୍ଦ୍ର ଯେତେ ମାଗିଲେ ବି ତାକୁ ସାଙ୍ଗସଙ୍ଗ ହଏନି। ଆମର ଯେମିତି ସାଙ୍ଗସଙ୍ଗ ଆମେ ପୁରୁଣା କାଳ ଆମର 60 ବର୍ଷ ହେଲେ ଆଉ ମାସ ସେଇଥିରେ ଇନ୍ଦ୍ରଦେବ ଯେତେବେଳେ ମାଗି ସାଙ୍ଗସଙ୍ଗ କରନ୍ତିନି ଇନ୍ଦ୍ରଦେବ କ'ଣ ରାଗିକିରି ଗୋଟେ ପରମାଣୁ ଅସ୍ତ୍ର ପକାନ୍ତି। ପକାଇଲା ବେଳକୁ ସେଠୁ କିଛି ପାଣି ଖସେ। ସିଏ ଆମର ଆମର ଏଠି ଯାହା ସ୍ୱର୍ଗରେ ସବୁ ଓଲଟା ଆମର ଯେଉଁଟା ପାପ ତାଙ୍କର ସେଇଟା ପୁଣ୍ୟ ଜାଣିଛୁ। ଆଉ ଆମର ଏଠି ଯେଉଁ କମେଣ୍ଟ ମାରିବୁ ସେଇଟା ପାପ। ଆଉ କୃଷ୍ଣ କରୁଥିଲେ ଲୀଳା ନା ନାଇଁ ପୁଣି ଏଇଟା ବର୍ତ୍ତମାନ କିଣା ଆମର ଯେଉଁଟା ପାପ ତାଙ୍କର ସେଇଟା ପୁଣ୍ୟ ହେଲା। ପୁଲିସ ଆଇଲେ ମାରି ଆମର ଯେଉଁଟା ପାପ ତାଙ୍କର ସେଇଟା ପୁଣ୍ୟ। ତେଣୁକରି ବର୍ତ୍ତମାନ ଆମର ଯେଉଁଟା ବର୍ଷା ପାଣି ଆମର ଯେଉଁଟା ପରମାଣୁ ବମଟା ଆମର ପରମାଣୁ ବମ୍ ପକେଇଲେ କ'ଣ ଗରମ ହେଇକିରି ପୁରା ନିଆଁ ହୁଲୁସ୍କୁଲୁ ଗଛ ଜଳ ସବୁ ପୋଡ଼ି ଯାଉଛି ନା ନାଇଁ ଘର ଦ୍ୱାର। ତାଙ୍କର ସେଠି କିନ୍ତୁ ପରମାଣୁ ପକେଇଲେ ପୁରା ଥଣ୍ଡା ହେଇଯିବ। ଏସି କୁଲର ଚିଲ୍ ମାଲ ଇନ୍ଦ୍ର ଯେତେବେଳେ ମାଲ ପିଅନ୍ତି କ'ଣ କରେ ଜାଣିଛ ପରମାଣୁ ଟିକେ ପକେଇ ଦେଇ ପିଇ ଦିଅନ୍ତି ଚିଲ୍ ମାଲ ପିଅନ୍ତି। ଆଉ ଆମର ଏଠି ଫ୍ରିଜ ରଖିବାକୁ ପଡୁଛି ତାଙ୍କର ଚିଲ୍ ଯେତେବେଳେ ବରୁଣ ଦେବଙ୍କ ଆଡାରେ ପକେଇଦେବେ ପରମାଣୁରେ ସେ ଯୋଉ ପାଣିଟା ଧରିବ ସେ କ'ଣ ଚିଲ୍ ହେଇକି ଆସିବ କୁହୁଲି ପାଣି। ଆମ ଲୋକ କ'ଣ ଦେଖିଲେ ନା ବର୍ଷା ପାଣିଟା ଥଣ୍ଡା ବର୍ଷା ପାଣି କ'ଣ ମନଉଛନ୍ତି ଏମିତି ହେଇକି ଥଣ୍ଡା ହେଇଗଲା। କହିବି ବୋଲି ମୋତେ ପଚାରିଲୁ କ'ଣ ପାଗଟା କେମିତି ଲାଗୁଛି ନା କ'ଣ? ନା ମୁଁ କହିବାକୁ ଚାହୁଁଥିଲି ମୁଁ ପଚାରିଥିଲି ପାଗଟା କେମିତି ଫିଲ୍ କରୁଛି ପାଗଟା କେମିତି ଫିଲ୍ ହେଉଛି। ହଁ ଯେ ବର୍ଷାରେ କାହିଁ ଥଣ୍ଡା ଲାଗୁଛି? ପବନ ଦେହରେ ଆଇଲା ପାଣି ମାଡ଼ ହେଲା ଥଣ୍ଡା ଲାଗିଲା ସେତିକି ତ କଥା। ପୁଣି ଏତେ କଥା କ'ଣ ଦରକାର? ସେମିତି ଥଣ୍ଡା ଲାଗୁନି ନା ସିଏ ତ ସେଠି ପକଉଛନ୍ତି ସେ ପାଣିଟା ସାଡ଼ୁ ଥଣ୍ଡା ହେଇକି ଆଉଛି ନା ଆଉ ଥଣ୍ଡା ହେଇକି ଆଉଛି ଏଠୁ ଖାଲି ପବନଟା ପକାଣିକି ଆମ ପବନ ବାଜିକି ପବନ ବି ଥଣ୍ଡା ହେଇଯିବ ଆମର ପାଣି ତାଙ୍କର। ଆଉ ମାନେ ମଝିରେ ଅନାନ୍ତି ମଝିରେ ବିଜୁଳି ଟାଇମରେ କ'ଣ ବିଜୁଳି ଟାଇମରେ ଡିଜେ ଲାଗିଲା ନା
ତାଙ୍କର ସେଇଟା ଗୋଟେ ଲାଇଟ୍ ସିଷ୍ଟମ ସେଇଟା ସେଇଟା କ'ଣ କରନ୍ତି ନା ଯେତେବେଳେ ବର୍ଷା ହେଲା ଇନ୍ଦ୍ରଙ୍କ ଟିକେ ଟେରା ଦୋଷ ଅଛି ଚନ୍ଦ୍ର ଟେରା ଟିକେ ହାଲକା ଟେରା ସେ ଦେଖିପାରନ୍ତିନି କୋଉଠି କ'ଣ କେମିତି ବର୍ଷା ହେଲା ନା ଲାଇଟ୍ ସେ ପକାନ୍ତି ତାଙ୍କର ଟିକେ ଟେରା ଦୋଷ ଅଛି ସେ ଟିକେ ଲାଇଟ୍ ପକେଇଲେ ଦେଖିବେ ଦିନ ହଉ କି ରାତି ହଉ ତାଙ୍କ ଲାଇଟ୍ ପକାନ୍ତି ଦିନ ବେଳା ବି ବିଜୁଳି ମାରିବ ରାତି ବେଳା ବି ମାରିବ ତାପରେ ଯୋଉ ଘରଘରଟା ମାରି କାହିଁକି କାଳେ କିଏ ଲୋକ ବର୍ଷାରେ ପଦାକୁ ବାହାରିଥିବେ ଇଏ ଆମ ଦେବତାମାନଙ୍କର ସବୁ ଡିପାର୍ଟମେଣ୍ଟ ଅଛି ସବୁ ତାଙ୍କର ବଣ୍ଟା କୁଟା ହେଇଛି ପୋଲିସ ଆମର ଏଠି ବୁଲୁଛନ୍ତି ଆମର ଏଠି ସଚେତନ କରିବା ପାଇଁ ଲୋକଙ୍କୁ ନା ନାହିଁ ମାସ୍କ କିଏ ଲଗେଇନି ତାକୁ ଫାଇନ୍ ଆଦାୟ କରି ଯେଉଁଟା ଗଲା ପୋଲିସ ଗାଡ଼ି ଦରକାର ହେଲେ ମାସ୍କ ମୋତେ ଦେଖିଥାନ୍ତା ଫାଇନ୍ଟେ ଲଗେଇଥାନ୍ତା ନା ନାହିଁ ଇଏ ହେଉଛି କଥା ସେମିତି ଆଙ୍କର ଉପରେ ଅଛନ୍ତି ଆମର ସେ ଘଡ଼ଘଡ଼ି ମାରିଦେଲେ ଲୋକ କ'ଣ କରିବେ ଘରେ ଘରକୁ ସେମିତି ଯଦି ଆମର ଗୋଟେ ସରକାର ଗୋଟେ ସିଷ୍ଟମ କରନ୍ତା ଗୋଟେ ସାଉଣ୍ଡ ଖାଲି କରନ୍ତା ଯେଉଁ ସାଉଣ୍ଡ ଶୁଣିଲେ ଗୋଟେ ବାଘ ଗର୍ଜନ ହେବ ମାନେ ସାଉଣ୍ଡ ହଁ ଏମିତି ଗୋଟେ ବାଘ ଏମିତି ବାଘଟେ କରିବ କ'ଣ ଫାଇଦା କ'ଣ ହବ ତା ଦେହରେ ଲୋକ ଶୁଣିକି ଘରକୁ ନଈ ପଡ଼ିଲେ କ'ଣ ହବ ଆଉ କରୋନା ଆସିବନି କରୋନା ମାନେ ଆମେ ବର୍ଷା କାହିଁ ଥଣ୍ଡା ଲାଗୁଛି ବର୍ଷାରେ ତାର କରୋନା କେମିତି ଆସିବନି ତାର ବି ଆଇଡିଆ ଇଏ ଗୋଟେ ଏମିତି ଜାଗା ବାବା କପିଲ ଚା ଦୋକାନ ଦେଖିବେ ବାବା କପିଲ ଚା ଦୋକାନ ଏମିତି ଜାଗା ଏଠି ବସିଲା ମାନେ ତମର ଚାରେ ଚାହା ପିଇବ ହେଲା ଚାରେ ଚାଟି ଚାଟୁଣି ଖାଲି ଜିନିଷ ଗପିବ ପୁରା ହଁ ଦୁନିଆ ଯାକର ଯେତେ କଥା ଆମେ ତ ଚାହା ପିଇନେ ଚାହା ପିଇଦେଲେ ତାହେଲେ କେତେ ଗପୁଥାନ୍ତେ ଆଉ ଚାହା ପିଇ ନେଇଥିଲେ ତୁ ବର୍ତ୍ତମାନ ପୁରା ପାଇଖାନାଠୁ ଆରମ୍ଭ କରି ପାର୍ଲିଆମେଣ୍ଟ ଯାଇ ଗପିବୁ ଆରମ୍ଭ କରି ମାନେ କ'ଣ ତୁ ବର୍ତ୍ତମାନ ସୁର ରାଉତରାୟଠୁ ଆରମ୍ଭ କରି ପୁରା ପିଏମ୍ କିଷାନ ଯୋଜନା ଯାଇ ଗପିବୁ ଆଉ କଥା ରହିଲା ବର୍ଷା କାହିଁ ଥଣ୍ଡା ଲାଗୁଛି ବର୍ଷା ପାଖରେ ଏଇଟା ଯାଇଲେ ଗୋଟେ ଫାଙ୍କା ପାଖରେ ହଉ ଆଉ ତାହେଲେ ରହୁଛୁ ଆଉ ରଖିଦେବା ରଖିଦେବା ଗାଡ଼ି ଗାଡ଼ି ଟିକେ ଓଦା ହେଇଗଲା ଛାଡ଼ ପୋଛାପୋଛି କରି ଯିବା ଆଉ